हेलो फ्रेंड्स, जय जगन्नाथ। तो स्वागत होच्छे आज ब्लॉग को। तो एबे आमी जाऊ स्वर्णपुर। ब्लॉग भी कंटिन्यू करब। वाह, तर्कोगा मुंबई यार को आइजु तो गाइस देखिए फाइनाली आम आस पहुँचीगलु स्वर्णपुर मंदिर पाखापाखि। तो देखा केते कौन भिड़ होती लोक प्रबल भिड़ जाना पड़े। फास्ट तो गाड़ी कौटी गोटे थोड़ा पड़ो कारण ना प्रबल गहली अच्छा लोक। तो गाइस देखिए प्रबल लोक गहली तो भिडियो भी ठीक कर लोक प्रबल गहली। ओ माय गॉड गैस प्रबल गहली देखिपे भिडियो आपण तो से भिडियो
ଆଇଛୁ ଭାଇ ପରା ଏବେ ଆମର ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ଦୀପ ଜାଳୁଛନ୍ତି। 3ଟା ଦୀପ 3 ଜଣ ଜାଳୁଛି। ତମେ ରଖିବ ସାଇଜରେ ଆମର ଫଟୋ ଉଠେଇବା। ଟାଇମ୍ 9:27। ତ ଗାଇସ୍ ଗହଳି ଏତେ ଥିଲା କି ପୋଲିସ ମାନେ ଜଗିଥିଲେ। ଭିତରୁ ବି ମୋବାଇଲ ମାନେ ଭିଡ଼ିଓ କରିବା ଭଳିଆ ଅବସ୍ଥା ନଥିଲା। ଭିତର ଭିଡ଼ିଓ କିଛି କରିହେଲା ନାହିଁ। ତ ଗାଇସ୍ ଦେଖିପାରୁଥିବେ ଫାଇନାଲି ଆମେ ମନ୍ଦିର ଭିତରୁ ବାହାରିକି ଆସିଲୁ ଭାରି ଦର୍ଶନ କରିକି। ବର୍ତ୍ତମାନ ଗହଳି ବଢ଼ିବାରେ ଲାଗିଛି। ତ ଦେଖା ଏବେ ଆମେ ବାହାରି ପଡ଼ିବୁ ଗାଡ଼ି ପାଖକୁ। ଚପଲ ଅଛି। ଗାଇସ୍ ଦେଖିପାରୁଥିବେ ପ୍ରବଳ ଗହଳି ଯୋଗୁ ଭିଡିଓ ବି ଏତେ ଭଲ କରିହେଲାନି। ତ ସେ ଯାଉଛୁ ବୈଷ୍ଣବୀ ଦେବୀ ଦେଖିବା କଣ ହଉଛି ସେଠି କେମିତି କଣ ଗହଳି। ପତଳା ବାହାରି ପଡିଲୁନି। ରଶ୍ମିନ୍ଦା କେମିତି ଲାଗୁଛି? ଲାଗୁଛି କିଛି ନାହିଁ। ତ ଗାଇସ୍ ବୈଷ୍ଣବୀ ଦେବୀ ମନ୍ଦିର ଗୋଟେ ରୁଲ୍ ଅଛି ଯେ
ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ମୁଁ ମାନେ ଅଧାରୁ ବନ୍ଦ କରିଦେଇଥିଲି। ମୋର ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ବୈଷ୍ଣବୀ ଦେବୀ ମନ୍ଦିରର ବି ଠିକ୍ରେ ଭିଡ଼ିଓ କରିହେଲାନି। ଯଦି କିଛି ଭୁଲ ଅଛି ତ ସରି। So guys, finally ବୁଲାବୁଲି ଶେଷ, ବର୍ତ୍ତମାନ ଘରକୁ ବାହାରିଲୁ। ତ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗରେ ଦେଖା ହବ।